ଏହା ହେଉଛି ପୁରୁଣା ସୁଜି ହାଲୱାର ଏକ ମିଲ୍କି ଟ୍ୱିଷ୍ଟ ଅମୁଲ ଘିଅ ଓ ଅମୁଲ ତାଜା ମିଲ୍କର ଗୁଣରେ ଭରପୁର। ଭୁରି ଭୋଜନ ପରେ ମିଲ୍କ କେଶରୀ ହେଉଛି ଏକ ପରଫେକ୍ଟ ପାରମ୍ପରିକ ମିଷ୍ଟାନ୍ନ। ଆପଣ ଏହି ସବୁ ସାମଗ୍ରୀ ଆବଶ୍ୟକ କରିବେ। 3 କପ୍ ଅମୁଲ ତାଜା ମିଲ୍କ, 1 ବଡ଼ ଚାମଚ ଅମୁଲ ଘିଅ, 1 କପ୍ ସରୁ ରୱା ବା ସୁଜି, ଅଧା କପ୍ ଚିନି, ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, 2 ଛୋଟ ଚାମଚ କ୍ଷୀରରେ ବତୁରା କେଶର, 18ରୁ 20ଟି କାଜୁ ବାଦାମ, 1 ବଡ଼ ଚାମଚ କିସମିସ। ଆମେ ସର୍ବପ୍ରଥମେ ସବୁଠାରୁ ଅଧିକ ଜରୁରୀ ସାମଗ୍ରୀ ସହ ପ୍ରସ୍ତୁତି ଆରମ୍ଭ କରିବା। ଅମୁଲ ତାଜା ମିଲ୍କ। ଏକ ମୋଟା ଖାଲୁଆ ପାତ୍ରରେ 3 କପ୍ ଅମୁଲ ମିଲ୍କ ଢାଳନ୍ତୁ ଓ ଗରମ ହେବାକୁ ଦିଅନ୍ତୁ। କ୍ଷୀର ଗରମ ହୋଇଗଲା ପରେ ଚିନି ଓ କେଶର ଗୁଡ଼ିକୁ ପକାଇ ଦିଅନ୍ତୁ। ଧୀମାରୁ ମଧ୍ୟମ ଆଞ୍ଚରେ କ୍ଷୀରକୁ ସିଝିବାକୁ ଦିଅନ୍ତୁ। ସିଝୁଥିବା ସମୟରେ କ୍ଷୀରକୁ ନିୟମିତ ବ୍ୟବଧାନରେ ଘାଣ୍ଟିବା ଜାରି ରଖନ୍ତୁ। କିଛି ସମୟ ପରେ ସିଝୁଥିବା କ୍ଷୀର ସହିତ କେଶର ଭଲ ଭାବେ ମିଶିଯିବ। ଏହି ସମୟରେ ପାତ୍ରକୁ ଷ୍ଟୋଭରୁ କାଢ଼ି ନିଅନ୍ତୁ। ଏହାପରେ କାଜୁ ବାଦାମ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟନ୍ତୁ। ଏହାପରେ ଆଉ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ 8ଟି ବଡ଼ ଚାମଚ ଅମୁଲ ଘିଅ ପକାନ୍ତୁ। ଘିଅ ତରଳିବା ଆରମ୍ଭ ହେଲେ ଆଞ୍ଚକୁ ଧିମା କରନ୍ତୁ ଓ ସବୁ କାଜୁ ବାଦାମ ପକାନ୍ତୁ। କାଜୁଗୁଡ଼ିକ ସୁନା ରଙ୍ଗର ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା ଜାରି ରଖନ୍ତୁ। ଏବେ ରୱା ବା ସୁଜି ମିଶାଇବାର ସମୟ। ଘିଅ ଆଉ ସୁଜି ଭଲ ଭାବେ ମିଶିବା ଦରକାର, ତେଣୁ ମିଶ୍ରଣକୁ ଭଲ ଭାବେ ଘାଣ୍ଟନ୍ତୁ। ସୁଜି ଯେପରି ସମାନ ଭାବେ ଭାଜି ହୁଏ ଏହା ନିଶ୍ଚିତ କରିବା ପାଇଁ ଘାଣ୍ଟିବା ଜାରି ରଖିବା ଅତି ଗୁରୁତ୍ୱପୂର୍ଣ୍ଣ। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା କେଶର କ୍ଷୀର ଆଣନ୍ତୁ ଓ ଭଜା ସୁଜିରେ ଢାଳନ୍ତୁ। ଲଗାତାର ଘାଣ୍ଟିବା ଜାରି ରଖନ୍ତୁ। ଗୋଟାଳିଆ ଅଂଶ ଯେପରି ନ ରହେ ଏହା ନିଶ୍ଚିତ କରନ୍ତୁ। ଏହାପରେ ଗୁଜୁରାତି ଗୁଣ୍ଡ ଓ କିସମିସ ପକାଇ ଭଲ ଭାବେ ମିଶାନ୍ତୁ। ସୁଜି କ୍ଷୀରକୁ ଶୋଷିବା ଆରମ୍ଭ କରିବ ଓ ମିଶ୍ରଣ ଗାଢ଼ ହେବାକୁ ଲାଗିବ। ମିଶ୍ରଣକୁ ଏକ ଚଟୁ ସାହାଯ୍ୟରେ ସମତଳ କରିଦିଅନ୍ତୁ ଆଉ ପାଖାପାଖି 5 ମିନିଟ୍ ଯାଏ ଧିମା ଆଞ୍ଚରେ ଏହାକୁ ରାନ୍ଧି ହେବାକୁ ଦିଅନ୍ତୁ। ଏବେ ସୁଦ୍ଧା ସୁଜି ସମ୍ପୂର୍ଣ୍ଣ ରୂପେ କ୍ଷୀରକୁ ଶୋଷି ନେଇଥିବ ଆଉ ଏକ ଗାଢ଼ ସୁନା ହଳଦିଆ ରଙ୍ଗରେ ପରିଣତ ହୋଇଯାଇଥିବ। ଏବେ ଆପଣଙ୍କ ମିଲ୍କ କେଶରୀ ପରଷାଯିବା ପାଇଁ ପ୍ରସ୍ତୁତ। ଅମୁଲର ଗୁଣରେ ପରିପୂର୍ଣ୍ଣ ଏହି ଉଷୁମ ଓ ମିଠା ମିଷ୍ଟାନ୍ନକୁ ଉପଭୋଗ କରନ୍ତୁ।